ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଜିକେ ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀ ଜଗନ୍ନାଥଙ୍କ ବେଶ, ଫୁଲ ଲାଗି ଓ ଅବକାଶ ପୂଜା କେଉଁ ସେବାକାରୀ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସିଂହାରୀ ସେବକ ଜଗନ୍ନାଥଙ୍କ ବେଶ, ଫୁଲ ଲାଗି ଓ ଅବକାଶ ପୂଜା କରିଥାନ୍ତି। କେଉଁ ମୁସଲମାନ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ? କେଉଁ ମୁସଲମାନ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ? ଏହାର ସଠିକ୍ ଉତ୍ତର ହେଲା ଭକ୍ତ ସାଲବେଗ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ। କେଉଁ ମହାପୁରୁଷଙ୍କ ପୀଠରେ ଶୁଖୁଆ ଭୋଗ ହୁଏ? କେଉଁ ମହାପୁରୁଷଙ୍କ ପୀଠରେ ଶୁଖୁଆ ଭୋଗ ହୁଏ? ଏହାର ସଠିକ୍ ଉତ୍ତର ହେଲା ଅରକ୍ଷିତ ଦାସଙ୍କ ପୀଠରେ ଶୁଖୁଆ ଭୋଗ ହୁଏ। ଜଗନ୍ନାଥ ବନ୍ଦନା ଆହେ ନୀଳ ଶୈଳ ଗୀତର କବି କିଏ? ଜଗନ୍ନାଥ ବନ୍ଦନା ଆହେ ନୀଳ ଶୈଳ ଗୀତର କବି କିଏ? ଏହାର ସଠିକ୍ ଉତ୍ତର ହେଲା ଭକ୍ତ ସାଲବେଗ ଆହେ ନୀଳ ଶୈଳ ଗୀତ ରଚନା କରିଥିଲେ। ଆହେ ଦୟାମୟ ବିଶ୍ୱ ବିହାରୀ ଗୀତର ରଚୟିତା କିଏ? ଆହେ ଦୟାମୟ ବିଶ୍ୱ ବିହାରୀ ଗୀତର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ରାମକୃଷ୍ଣ ନନ୍ଦ ରଚନା କରିଥିଲେ। ପୁରୀ ସମୁଦ୍ରର ଅନ୍ୟ ନାମ କ'ଣ? ପୁରୀ ସମୁଦ୍ରର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ମହୋଦଧି ହେଉଛି ପୁରୀ ସମୁଦ୍ରର ଅନ୍ୟ ନାମ। ଶୟନ ବେଳେ ଭଗବାନ ବିଷ୍ଣୁଙ୍କର କେଉଁ ନାମ ଜପିବା? ଶୟନ ବେଳେ ଭଗବାନ ବିଷ୍ଣୁଙ୍କର କେଉଁ ନାମ ଜପିବା? ଏହାର ସଠିକ୍ ଉତ୍ତର ହେଲା ପଦ୍ମନାଭ। କାକଟପୁର ମଙ୍ଗଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କାକଟପୁର ମଙ୍ଗଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ପୁରୀ ଜିଲ୍ଲାରେ କାକଟପୁର ମଙ୍ଗଳା ମନ୍ଦିର ଅବସ୍ଥିତ। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀ ମନ୍ଦିର ଅବସ୍ଥିତ। ମା ବିରଜା ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ମା ବିରଜା ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ବୈତରଣୀ ନଦୀ କୂଳରେ ମା ବିରଜା ମନ୍ଦିର ଅବସ୍ଥିତ। ବାଟ ମଙ୍ଗଳା ପାଖ ବଟ ବୃକ୍ଷ ପାଖରେ କେଉଁ ଦେବତା ପୂଜା ପାଆନ୍ତି? ବାଟ ମଙ୍ଗଳା ପାଖ ବଟ ବୃକ୍ଷ ପାଖରେ କେଉଁ ଦେବତା ପୂଜା ପାଆନ୍ତି? ଏହାର ସଠିକ୍ ଉତ୍ତର ହେଲା ବଟକୃଷ୍ଣ ବଟ ବୃକ୍ଷ ପାଖରେ ପୂଜା ପାଆନ୍ତି। ନାରାୟଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନାରାୟଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଗଞ୍ଜାମ ଜିଲ୍ଲାରେ ନାରାୟଣୀ ମନ୍ଦିର ଅବସ୍ଥିତ। ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ନିର୍ମିତ? ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ନିର୍ମିତ? ଏହାର ସଠିକ୍ ଉତ୍ତର ହେଲା 742 ଖଣ୍ଡ କାଠରେ ନନ୍ଦିଘୋଷ ରଥ ନିର୍ମିତ। ଶ୍ରୀଜଗନ୍ନାଥ ଅଣବସରରେ ରହିବା ସମୟରେ ବ୍ରହ୍ମଗିରିରେ କେଉଁ ରୂପରେ ପୂଜା ପାଆନ୍ତି? ଶ୍ରୀ ଜଗନ୍ନାଥ ଅଣବସରରେ ରହିବା ସମୟରେ ବ୍ରହ୍ମଗିରିରେ କେଉଁ ରୂପରେ ପୂଜା ପାଆନ୍ତି? ଏହାର ସଠିକ୍ ଉତ୍ତର ହେଲା ଅଲାରନାଥ ଭାବେ ପୂଜା ପାଇଥାନ୍ତି। ଲଡ଼ୁବାବାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଲଡ଼ୁବାବାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ନୟାଗଡ଼ ଜିଲ୍ଲାରେ ଲଡ଼ୁବାବାଙ୍କ ମନ୍ଦିର ଅବସ୍ଥିତ। ମହିମା ଗାଦି କେଉଁ ଜିଲ୍ଲାରେ ଅବସ୍ଥିତ? ମହିମା ଗାଦି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଢେଙ୍କାନାଳ ଜିଲ୍ଲାରେ ମହିମା ଗାଦି ଅବସ୍ଥିତ। ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଖୋର୍ଦ୍ଧା ଜିଲ୍ଲାରେ ଉଗ୍ରତାରା ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କେଉଁଠି ବସି ଶୁଣାଉଥିଲେ? ଶ୍ରୀମନ୍ଦିରରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କେଉଁଠି ବସି ଶୁଣାଉଥିଲେ? ଏହାର ସଠିକ୍ ଉତ୍ତର ହେଲା ରାହାସ ମଣ୍ଡପରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଶୁଣାଉଥିଲେ। ପ୍ରସାଦରେ ତୁଳସୀ ପତ୍ର କାହିଁକି ପଡ଼େ? ପ୍ରସାଦରେ ତୁଳସୀ ପତ୍ର କାହିଁକି ପଡ଼େ? ଏହାର ସଠିକ୍ ଉତ୍ତର ହେଲା ତୁଳସୀ ପତ୍ରରେ ଔଷଧୀୟ ଗୁଣ ରହିଛି, ଯାହା ବାୟୁମଣ୍ଡଳରେ ଥିବା ଜୀବାଣୁଙ୍କ ଦ୍ୱାରା ସଂକ୍ରମିତ ହେବାରେ ପ୍ରସାଦକୁ ରକ୍ଷା କରିଥାଏ ଏବଂ ପବିତ୍ର ମଧ୍ୟ କରିଥାଏ। ସେଥିପାଇଁ ପ୍ରସାଦରେ ତୁଳସୀ ପତ୍ର ପଡ଼େ।